ଦଳରୁ ବିଦାୟ ହେବା ପରେ ଦାମ ରାଉତଙ୍କ ପରବର୍ତ୍ତୀ ମୁଭ୍ କ'ଣ ହେବ ସେ ନେଇ ଏବେ ସବୁଠି ଚର୍ଚ୍ଚା। ସେ ନୂଆ ଦଳ ଗଢ଼ିବେ ନା କେଉଁ ଦଳରେ ମିଶିବେ ନା ପୁଣି ବିଜୁ ବିଚାର ମଞ୍ଚ ଚାଲିବ। ଏହା ମାଧ୍ୟମରେ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ଏକାଠି କରିବେ କି ଦାମ, କିନ୍ତୁ ଦାମ ସଂକେତ ଦେଉଛନ୍ତି କରପସନ ଏଗେନ୍ଷ୍ଟରେ କ୍ରୁସେଡର ହେବେ। ତେବେ ବିଜେଡିରୁ ବିତାଡ଼ିତ ଅନ୍ୟ ନେତାଙ୍କ ଭଳି ଦାମଙ୍କ ଅବସ୍ଥା ହେବ ନା ସତରେ ଦାମ ଓଡ଼ିଶା ରାଜନୀତିରେ ନୂଆ କିଛି କରି ଦେଖାଇବେ ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଏହାକୁ ନେଇ ଆମର ଆଜିର ବିତର୍କ, ଦାମ କ'ଣ କରିବେ। ଯେଉଁମାନେ ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିର ବିରଞ୍ଚି ନାରାୟଣ ତ୍ରିପାଠୀ, ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡ଼ିର ତେଜସ୍ୱର ପରିଡ଼ା, ଏବଂ କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ କଂଗ୍ରେସର ବାପି ସର୍କଲ। ତେଜସ୍ୱର ଏବଂ ବିରଞ୍ଚି, ଆପଣଙ୍କୁ ସ୍ୱାଗତ କରୁଛି। ତେଜସ୍ୱର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗତକାଲି ବିଜେଡ଼ିରୁ ଯେତେବେଳେଠୁ ଦାମ ରାଉତଙ୍କୁ ବହିଷ୍କାର କରାଗଲା ଏବଂ ତା'ପରଠୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ସେ ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ରଖି ଚାଲିଛନ୍ତି ସରକାର ବିରୋଧରେ, ଦୁର୍ନୀତି ବିରୋଧରେ, ଦଳର ମୁଖିଆଙ୍କ ବିରୋଧରେ ଏବଂ ଦଳର ଅନ୍ୟ ନେତାଙ୍କ ବିରୋଧରେ, ଇଏ ପ୍ରକୃତରେ କ'ଣ ସୂଚାଉଛି? ଦେଖନ୍ତୁ, ଗୋଟିଏ କଥା ସୂଚାଉଛି ଯେ ଦଳର ଉର୍ଦ୍ଧ୍ୱରେ କିଏ ନୁହନ୍ତି, ଦଳୀୟ ଶୃଙ୍ଖଳା, ଦଳୀୟ ଅନୁଶାସନକୁ ସମସ୍ତେ, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତେ ମାନିକି ଚାଲିବା ଦରକାର ଏବଂ ପାର୍ଟିର କଥାକୁ ପାର୍ଟି ଫୋରମରେ ରଖିବା ଦରକାର ଏବଂ ଦଳର ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଯେଉଁମାନେ ନିଜ ଇଚ୍ଛାରେ ସିଏ ଯାହା ଭାବୁଛନ୍ତି ତାଙ୍କର ଯେଉଁ ବ୍ୟକ୍ତିଗତ ମତକୁ ନେଇକି ଲୋକମାନଙ୍କୁ ଯଦି ଭ୍ରମିତ କରିବାକୁ ଚାହିଁବେ ସେଇଟା ଉଚିତ ନୁହେଁ। ଏବଂ ଯେତେବେଳେ ଦୀର୍ଘ ଦିନରୁ ଆପଣଙ୍କୁ ଇଣ୍ଡିକେସନ ଦିଆଯାଇଛି, ଆପଣ ଦେଖନ୍ତୁ କ୍ରମାଗତ ଭାବରେ ଯେଉଁମାନେ ଅନେକ ଭ୍ରମିତ ହୋଇଛନ୍ତି, ଆପଣ ଦେଖିଛନ୍ତି ଓଡ଼ିଶାରେ ଜାତି ରାଜନୀତିକୁ ଆମେ କେବେ ପ୍ରଶ୍ରୟ ଦେଇନାହୁଁ, କିନ୍ତୁ ବ୍ରାହ୍ମଣ ଦଳିତ ଏଇଭଳି ଭାବରେ ବିଭିନ୍ନ କଥା କହିକି, ଯୋଉଟା ହାଇକୋର୍ଟରେ ମଧ୍ୟ ଚାଲିଛି, ଆପଣ ବିଭିନ୍ନ କଥା ଆପଣ ଦେଖିଲେ, ଅଙ୍ଗନବାଡ଼ି କଥା ଦେଖିଲେ, ମହିଳାମାନଙ୍କୁ କୋଭଳି ଭାବରେ କହିଲେ, ଆପଣ ଦେଖିଲେ ୟା ଭିତରେ ଏରସମା ବାଲିକୁଦାରେ ଜଗତସିଂହପୁରରେ ଆପଣ ଦେଖିଲେ ସେ କଂଗ୍ରେସ ବିଜେପି ନେତାମାନଙ୍କ ସହିତ ମିଶିକି କିଭଳି ଭାବରେ କର୍ମୀମାନେ ଚାହୁଁନାହାନ୍ତି କେମିତି ଇଏ କଲେ, ଆପଣ ଦେଖିଲେ ତାଙ୍କରି ଜିଲ୍ଲାର ନେତା କର୍ମୀମାନେ କହିଲେ କୋଭଳି ଭାବରେ ଟିଟୋ ଲିଙ୍କ ସହିତ କୋଭଳି ଭାବରେ ବାପୁ ପରିଡ଼ା ନାମକ ଜଣେ ବ୍ୟକ୍ତି ଯାହାକୁ ଏସ୍ଟିଏଫ୍ ଗିରଫ କଲା ଖୋଲାଖୋଲି ଗଣମାଧ୍ୟମକୁ ଆସିଲେ ଏବଂ କହିଲେ ତା ସହିତ ମୋର କିଛି ସମ୍ପୃକ୍ତି ନାହିଁ ବୋଲି। ଆପଣ ଏଠି ଦେଖିଲେ କୋଭଳି ଭାବରେ ମାନେ ବିଭିନ୍ନ ସମୟରେ ଦଳୀୟ ଫୋରମରେ ଆଲୋଚନା ନ କରିକି ନିଜ ଇଚ୍ଛାରେ କହିଲେ, ଆଜ୍ଞା ଦୁଇ ତିନି ଜଣ ବିଧାୟକ ଅଛନ୍ତି ସେ କୁଆଡେ ଦଳ ଚଲାଉଛନ୍ତି, ମୁଁ ବୁଝିପାରୁନି ଯେ ତାଙ୍କ ଭଳି ଜଣେ ଦାମବାବୁ କାଲି କହିଥିଲେ ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚାରିଥର ଭେଟିବା ପାଇଁ ଉଦ୍ୟମ କରିଛନ୍ତି କିନ୍ତୁ ଭେଟି ପାରିନାହାନ୍ତି, ଦେଖାଯାଇନା। ଶୁଣନ୍ତୁ ଆଜ୍ଞା, ଇଏ କଥା ଆଜି କିଏ କହୁଛନ୍ତି? ଯିଏ ଦଳର ଉପସଭାପତି ଯେତେବେଳେ ଥିଲେ, ମୁଁ ଆପଣଙ୍କୁ କହିରଖେ, ଦଳର ପର୍ଯ୍ୟବେକ୍ଷକ ଯିଏ ଜଣେ ଥିଲେ ଆଜି ଏବଂ ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ସେ ଥିଲେ, ଯେତେବେଳେ ତାଙ୍କୁ ଅପସାରଣ କରାହେଇଥିଲା ଆପଣଙ୍କୁ ମନେ ରଖିଥିବେ ଯେ ସେତେବେଳେ ମଧ୍ୟ ଗୋଟେ ପ୍ରକାରର ତାଙ୍କୁ ଇଣ୍ଡିକେସନ ଦିଆହେଇଥିଲା ଯେ ନାଇଁ ନିଶ୍ଚିତ ଆମେ ସମସ୍ତେ ଲକ୍ଷ୍ମଣ ରେଖା ଭିତରେ ରହିକି କରିବା। ଏବଂ ଆପଣ ଦେଖିଛନ୍ତି ଇତିହାସକୁ ନେଇକରି ମଧ୍ୟ ଜୟରାଜଗୁରୁଙ୍କର କଥା ଯେତେବେଳେ ସେ କହିଥିଲେ, ସେତେବେଳେ ଏମିତି କଥା କହିଲେ ଯେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିକି ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। ତେଣୁ କୋଉଠି ନା କୋଉଠି ଆମେ ଦଳୀୟ ଶୃଙ୍ଖଳା, ଦଳୀୟ ଅନୁଶାସନ ଭିତରେ ସମସ୍ତେ ବନ୍ଧା ହେଇକି ରହିଛେ, ଦଳୀୟ ଫୋରମରେ ଦଳୀୟ ଆଲୋଚନା ନିଶ୍ଚିତ ଭାବରେ ହେବା ଦରକାର ଏବଂ ଇନ୍ଡିସିପ୍ଲିନ୍କୁ କୌଣସି ପ୍ରକାରର ବରଦାସ୍ତ କରାଯିବ ନାହିଁ। ମୋର ବ୍ୟକ୍ତିଗତ ଭାବରେ କୋଉ ବିଧାୟକଙ୍କ ପ୍ରତି କୋଉଭଳି ଭାବରେ ଭଲ ବା ଖରାପ ମନୋବୃତ୍ତି ଥାଇପାରେ ତା ଅର୍ଥ ନୁହେଁ ଯେ ମୁଁ ୟାକୁ ନେଇକରି କହିବି ପାର୍ଟି ଏମିତି ଚାଲିଛି ସେମିତି ଚାଲିଛି, ଏସବୁର କୌଣସି ମାନେ ସୁଯୋଗ ଦେବା ଉଚିତ ନୁହେଁ। ଏବଂ ଦଳ ତାଙ୍କୁ ବହୁତ ସୁଯୋଗ ଦେଇଛି କ୍ରମାଗତ ଭାବରେ, ଆପଣ ସବୁ କଥା କହିଲେ କିନ୍ତୁ ଦୁର୍ନୀତି କଥା ସେ ଉଠେଇଥିଲେ ସେ କଥା କିଛି କହୁନାହାନ୍ତି। ମୁଁ ଗୋଟିଏ କଥା କହୁଛି, ଦୁର୍ନୀତି ବିରୁଦ୍ଧରେ ଆଇନ ନିଶ୍ଚିତ ଭାବରେ ଯଦି କୌଣସି ଜାଗାରେ ଗୋଟିଏ ଥିଲା, ସିଏ ତ ନିଜେ ମନ୍ତ୍ରୀ ଥିଲେ, ସିଏ ଯେତେବେଳେ ତାଙ୍କ ବିଭାଗରେ ଯଦି ଗୋଟେ କ'ଣ ହେଇଛି, ଯାହା ବି ହେଇଛି, ଯାହା ବି ଯଦି କିଛି ହେଇଛି, ତାହେଲେ ମାନ୍ୟବର ମନ୍ତ୍ରୀ ସରକାର କହିଲେ ମନ୍ତ୍ରୀ ଶେଷ କଲମଟି ବାଜେ ତାଙ୍କର, ତାଙ୍କ ଅଗୋଚରରେ ହେଇଛି ନା ତାଙ୍କ ଜଣାତରେ ହେଇଛି। ମନ୍ତ୍ରୀ ଥିବା ସମୟରେ ସେ କ'ଣ କଲେ? ଆଜି କହୁଛନ୍ତି ଯେ ମୁଁ ଓଡ଼ିଶା ବୁଲିବି, ତେଣୁ କାହିଁକି ମନ୍ତ୍ରୀ ଥିବା ସମୟରେ ବୁଲିଲେନି, କାହିଁକି ଦଳର ଉପସଭାପତି ଥିବା ସମୟରେ ବୁଲିଲେନି? ଏବେ ବର୍ତ୍ତମାନ ଦଳୀୟ ଶୃଙ୍ଖଳା, ଆପଣ ସକାଳେ କହୁଛନ୍ତି ନବୀନ ବାବୁ ଭଲ, ହଠାତ୍ କ'ଣ ହେଇଗଲା ନବୀନ ବାବୁ ଖରାପ ହେଇଗଲେ? ତେଣୁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ବିଜୁ ଜନତା ଦଳର କର୍ମୀ ନେତାମାନେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ନେତା ବାପି ସର୍କଲ। ବାପି, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ବିରଞ୍ଜ ବାବୁଙ୍କ ମତ ନେବି। ବିରଞ୍ଜ ବାବୁ, ଯେଉଁଭଳି ଭାବରେ ଡାକ୍ତର ଦାମୋଦର କହିଛନ୍ତି ଯେ ସେ ଦଳ ବିଜେଡ଼ିର ବହିଷ୍କୃତ ହେଲା ପରେ ସେ ନା ବିଜେପିକୁ ଯିବେ ନା କଂଗ୍ରେସକୁ ଯିବେ, କିନ୍ତୁ ଏକଥା ସେ ସ୍ପଷ୍ଟ କରିଦେଇଛନ୍ତି ଯେ 2019ରେ ନିର୍ବାଚନ ଲଢ଼ିବେ। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହୁଛନ୍ତି ଯେ ଯେଉଁ ଦୁର୍ନୀତି ଅଛି ସରକାରଙ୍କ ବିରୋଧରେ, ସେ ଦୁର୍ନୀତି ବିରୋଧରେ ସେ ସ୍ୱର ଉତ୍ତୋଳନ କରିବେ। ବିରୋଧୀଙ୍କ ପାଇଁ ଏଇଟା ଗୋଟେ ଖରାପ କହିଛି କି
ବିରୋଧୀ ମଧ୍ୟ ଏଥିରୁ ଉଦ୍ୟମ କରିବେ କି ନାହିଁ, ଏହି ସୁଯୋଗରେ ସରକାରଙ୍କୁ ଆକ୍ରମଣ କରିବେ, ସରକାରଙ୍କୁ ଟାର୍ଗେଟ କରିବେ? ନାଇଁ ନାଇଁ, ଦେଖନ୍ତୁ କଥା ହେଉଛି ଯେ ଦାମ ବାବୁଙ୍କୁ ବିଜୁ ଜନତା ଦଳ ବହିଷ୍କାର କଲା, ତାଙ୍କ ଦଳର ସଦସ୍ୟ ଥିଲେ, ତାଙ୍କ ଦଳର ବିଧାୟକ ଥିଲେ, ସେ ତାଙ୍କର ଆଭ୍ୟନ୍ତରୀଣ ବେପାର, ସେ ବିଷୟକୁ ଯିବାର ଆମର ନାହିଁ, କିମ୍ବା ତାଙ୍କର ଦଳର ସଭାପତିଙ୍କୁ ହଉ କିମ୍ବା କୌଣସି ଗାଳି କରିଥିବେ ସେ ବା କୌଣସି ବିଷୟ କହିଲେ ସେ ବିଷୟରେ ଆମର କୌଣସି କଥା କହିବା ନାହିଁ। କିନ୍ତୁ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାୟକ ଭାବରେ ପୂର୍ବତନ ମନ୍ତ୍ରୀ ହିସାବରେ ସେହି ଅଞ୍ଚଳର ବା ସେହି ବିଭାଗର ଯୋଉ ଦୁର୍ନୀତି କଥା ସେ ଉଠାଇଛନ୍ତି, ସାରା ଓଡ଼ିଶାବାସୀ ଆଜି ବିଜୁ ଜନତା ଦଳର ସରକାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାର ଉତ୍ତର ଆଶା କରୁଛି। ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ଦଳର ସରକାର ହଉ, ସେ ସବୁଠାରୁ ଦୂରେଇ ଯାଉଛି। ସେ ଯୋଉ ଚାରା ଘୋଟାଲା କଥା କହିଲେ, ସେ ଚାରା ଘୋଟାଲାର ଯୋଉ ବ୍ୟକ୍ତି କରିଥିଲେ ତାଙ୍କୁ ଆଜି ସୁରକ୍ଷା କିଏ ଦେଇଛି କୋଉ ସରକାର, ତାର ଉତ୍ତର ଆଜି ଓଡ଼ିଶାବାସୀ ଚାହୁଁଛନ୍ତି। 250 କୋଟି ଟଙ୍କାର ଚାରା ଘୋଟାଲା ହେଇଛି, ବିଧାନସଭାରେ ସରକାର ସ୍ୱୀକାର କରିଛନ୍ତି ଯେ ଧରଣୀ ପାତ୍ର ନାମକ ଜନୈକ ବ୍ୟକ୍ତି 17 କୋଟି ଟଙ୍କା ନିଜେ ନେଇଛନ୍ତି ବୋଲି, ଏବଂ ତାକୁ ସସ୍ପେଣ୍ଡ କଲା ପରେ ତାକୁ ନୟାଗଡ଼ରେ। ଆପଣ ଭାବୁଛନ୍ତି କି ସରକାର ତାର ଉତ୍ତର ରଖିବେ? ସରକାର ରଖିବେ ନାହିଁ ବୋଲି ତ ନାଟକ କରୁଛନ୍ତି। ଆଚ୍ଛା, ସରକାର ରଖିବେ ନାହିଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀରେ ଆସିଲେ ସ୍ପଷ୍ଟ କରିସାରିଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଦାମବାବୁଙ୍କୁ ବହିଷ୍କାର କରାଗଲା, ଦାମବାବୁ ସବୁବେଳେ ଦାୟିତ୍ୱ ନେଇ ମନ୍ତବ୍ୟ ଦିଅନ୍ତି ଏବଂ ତାଙ୍କ ଅଭିଯୋଗ ସବୁବେଳେ ନିଷ୍ଫଳ ଏବଂ ହାସ୍ୟାସ୍ପଦ, ଏକଥା ମଧ୍ୟ ସେ କହିସାରିଛନ୍ତି ମୁଖ୍ୟମନ୍ତ୍ରୀ। ତାପରେ ଆପଣ ଭାବୁଛନ୍ତି କି ନାହିଁ, ଯୋଉ ଅଭିଯୋଗ ଆସିଛି ତା ଉପରେ ପୁଣି ତଦନ୍ତ ହେବ ଏବଂ ଲୋକଙ୍କୁ ଜଣାଯିବ ପ୍ରକୃତରେ କ'ଣ ହେଇଛି? ନାଇଁ ଦେଖନ୍ତୁ, ବିଜୁ ଜନତା ଦଳର ସରକାର ବିଭିନ୍ନ ସମୟରେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଛି। ଆଚ୍ଛା, ମୁଁ ଗୋଟେ ଛୋଟିଆ କଥା କହୁଛି, ୟା ପୂର୍ବରୁ ଜଣେ ନେତା ଥିଲେ ଓଡ଼ିଶାରେ, ସିଏ କ୍ଷମତାରେ ରହିବା ପାଇଁ କେତେବେଳେ ଓଟ ବଳି ଦଉଥିଲେ, କଣ ଦଉଥିଲେ, ଏବେ ଯିଏ କ୍ଷମତାରେ ଅଛନ୍ତି ସିଏ ବିଭିନ୍ନ ସମୟରେ ମନ୍ତ୍ରୀ ଏବଂ ନେତାଙ୍କୁ ବଳି ଦେଇକରି ନିଜର ଭାବମୂର୍ତ୍ତିକୁ ଠିକ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେ ଦୃଷ୍ଟିରୁ ତାଙ୍କଠାରୁ କୌଣସି ଆଶା ନାହିଁ, କିନ୍ତୁ ଓଡ଼ିଶାବାସୀ ତ ନିଶ୍ଚୟ ଜାଣିବା ପାଇଁ ଚାହିଁବେ ଯେ ଇଏ ଯାହା ଅଭିଯୋଗ ଆସୁଛି ଦୁର୍ନୀତି ବିଷୟରେ, ସେ ସମବାୟ ବିଭାଗ କଥା ହଉ ବା ଉଦ୍ୟାନ କୃଷି କଥା ହଉ କିମ୍ବା ସମବାୟ ଋଣ ବଣ୍ଟନ କଥା ହଉ କିମ୍ବା ମେଡିସିନ କଥା ହଉ, ଇଏ ସମସ୍ତ ଉତ୍ତର ସରକାର ଦାୟିତ୍ୱ ସମ୍ପନ୍ନ ଭାବରେ ଓଡ଼ିଶାବାସୀଙ୍କର ଯୋଉ ସନ୍ଦେହ ମନ୍ତବ୍ୟ ଯେତେବେଳେ ଦେଇଥିଲେ, କୋଉ ଦଳ ତାଙ୍କର ଇସ୍ତଫା ଦାବ କରୁଥିଲା? ଦାମବାବୁ କାହିଁକି ଅଙ୍ଗନବାଡ଼ି ମନ୍ତବ୍ୟ ଦେଲେ? କୋଉ ଦଳ କହିଲା ଯେ ଜାତିଆଣ ମନୋଭାବ କଥା ଦେଖାଉଛନ୍ତି ବୋଲି? କୋଉ ଦଳ କହିଲା ଜୟରାଜ ଗୁରୁଙ୍କ ଉପରେ ଏମିତି କଥା କହିଲେ ବୋଲି? ଦାମବାବୁଙ୍କର ଆପଣ ସବୁବେଳେ ଯେତେବେଳେ ଯୋଉ କଥା କହୁଥିଲେ ବିରୋଧ କରିବେ। ଜଗତସିଂହପୁର ଜିଲ୍ଲା ରାଜନୀତିରେ ସବୁବେଳେ ଦାମବାବୁଙ୍କୁ ନେଇକି ଚର୍ଚ୍ଚା ହୁଏ, ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ହୁଏ। ବର୍ତ୍ତମାନ ଯେତେବେଳେ ଡାକ୍ତର ଦାମୋଦର ରାଉତଙ୍କୁ ବିଜୁ ଜନତା ଦଳ ବହିଷ୍କାର କରାଯାଇଛି, ସେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ରାଜନୀତିକୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିବେ ଯେଉଁ କଥା ଚର୍ଚ୍ଚା ହେଉଛି, ପ୍ରଥମେ ସେ ଯେଉଁ ଉଦ୍ୟମ ଆରମ୍ଭ କରୁଛନ୍ତି ବା 2019 ଯେଉଁ ନିର୍ବାଚନ ଲଢ଼ିବା କଥା କହୁଛନ୍ତି, ସେ ଜଗତସିଂହପୁର ଜିଲ୍ଲା ରହିବ ତାଙ୍କର ସେଣ୍ଟର ପଏଣ୍ଟ ବା ଫାଷ୍ଟ ପଏଣ୍ଟ ରହିବ। ଆପଣ ଭାବୁଛନ୍ତି କି ଜଗତସିଂହପୁର ଜିଲ୍ଲା ରାଜନୀତି ପ୍ରଭାବିତ ହେବ ବା ଜଗତସିଂହପୁରରେ ବିଜେଡି ପ୍ରଭାବିତ ହେବ? କାଲି ଯଦି ଆପଣ ପାରାଦୀପରେ ଆପଣଙ୍କର କ୍ୟାମେରାମ୍ୟାନ୍ ଯଦି ବୁଲିଥାନ୍ତା, ତାହେଲେ ସିଏ ଅନୁଭବ କରିଥାନ୍ତା ଯେ କୋଉ ଭଳିଆ ଜିଲ୍ଲାରେ ତାଙ୍କର ପ୍ରଭାବ ପଡ଼ିବ। କାହିଁକି ଲୋକମାନେ ଏତେ ଖୁସି ଏବଂ ଏଭଳିଆ ଭାବରେ ବାଣ ଫୁଟେଇଲେ, ଯେଉଁମାନଙ୍କ ପାଖରେ ପଇସା ନଥିଲା ବାଣ ଫୁଟେଇବା ପାଇଁ, ଯେଉଁ ପରିବାର ପାଖରେ, ସେ ଖବରକାଗଜକୁ ନିଆଁ ଲଗାଇ ଦେଖେଇକିରି ସେ ଖୁସି ମାନେ ଗୋଟେ ପ୍ରତିବାଦ ଜଣେଇଲେ ଯେ ଯାହା ହଉ ଏତେ ଦିନ ପରେ ଯୋଉ ଲୋକ ଆମ ଉପରେ ଶୋଷଣ କରୁଥିଲା, ଯୋଉ ଆଜି କଂଗ୍ରେସର ପ୍ରାୟ 10,000 ପରିବାରଙ୍କ ନାଁରେ ସେ ବିଭିନ୍ନ ସମୟରେ କେସ୍ ଲଗାଇଛନ୍ତି, କାହିଁକି ଯେହେତୁ ସିଏ ତାଙ୍କୁ ଭୋଟ ଦେଉନାହାନ୍ତି। ସେଠି ଡାକ୍ତର ନାହିଁ, ସେଠି ବିଭିନ୍ନ ଜିନିଷ ସମସ୍ୟା ଅଛି, ସେଠି ଯୋଉ ଶ୍ରମିକମାନେ ବିଗତ ଦିନରେ କାମ କରୁଥିଲେ ସେମାନଙ୍କର ଟ୍ରେଡ୍ ୟୁନିୟନ ନେତାମାନଙ୍କ ସହିତ ଦାମବାବୁଙ୍କର ସମ୍ପର୍କ ଏବଂ ତାଙ୍କଠୁ ସିଏ ଫାଇଦା ଉଠାଇଲେ। ଆଜି ଇଫ୍କୋରେ ଯୋଉ ସାର ଟ୍ରାନ୍ସପୋର୍ଟିଂ ହଉଛି ସେଠି ଦାମବାବୁ ସ୍ୱଚ୍ଛ କଥା କହୁଛନ୍ତି, ଏଟା ମତେ ଶୁଣିକି ଭାରି ହସ ଲାଗୁଛି। ଗୋଟେ କଥା କହିବି, 18 ବର୍ଷ ଶାସନରେ ରହିଲା ପରେ ହଠାତ୍ ତାଙ୍କର କଣ ଏମିତି ହେଲା, କଣ ସାଇବାବା ତାଙ୍କୁ ଆସି କହିଲେ, ଜଗନ୍ନାଥ ଆସି କହିଲେ, ବିଜୁ ବାବୁ ଆସି କହିଲେ ଯେ ହଠାତ୍ ଇଏ ଗତ 7 ଦିନ ହେଲା ସେ ବିଭିନ୍ନ ସମୟରେ ବିଭିନ୍ନ ଟପିକ ଉପରେ ଚଲେଇଛନ୍ତି? ୟାର କାରଣ ଆପଣ ଆଜ୍ଞା ଜାଣିପାରୁନାହାନ୍ତି, ୟାର କାରଣ ଗୋଟେ ଅଛି। ଯୋଉ ଆଜିଠୁ ମାସେ ତଳେ ଆମେ ପ୍ରେସ୍ କନ୍ଫରେନ୍ସ କରି ତାଙ୍କର ଯୋଉ କ୍ରାଇମ୍ ସିଣ୍ଡିକେଟ୍ ସହିତ ସମ୍ପର୍କ ଏବଂ ଲିଙ୍କ ମୁଁ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲି, ସେଇ ଲିଙ୍କ ଉପରେ ଯୋଉ ଏସ୍ଟିଏଫ୍ ଅବି ତଦନ୍ତ ଚଲେଇଛି, ସେଇ ତଦନ୍ତକୁ ସିଏ ବନ୍ଦ କରିବା ପାଇଁ, ସେ ତଦନ୍ତକୁ ପ୍ରଭାବିତ କରିବା ପାଇଁ, ସିଏ ଗଭର୍ଣ୍ଣମେଣ୍ଟକୁ ବ୍ୟାକ୍ଫୁଟ୍ରେ ପକେଇବା ପାଇଁ ଏଇଭଳିଆ ମନ୍ତବ୍ୟ ପ୍ରଥମ ଦିନ ଦେଲେ, ଦ୍ୱିତୀୟ ଦିନ ଦେଲେ,
ତୃତୀୟ ଦିନ ଦେଲେ ସିଏ ଦେଖୁଛନ୍ତି ଏଇଟା କିଛି କାମ ଦଉନି, ତା ପର ଦିନ ସିଏ ତେଲ ମାଇଲେ। ଆପଣ ଦେଖନ୍ତୁ ଷ୍ଟ୍ରାଟେଜିକାଲି ଠିକ ଅଛି। ନାଇଁ ବାପି ବାବୁ, ଗତ ନିର୍ବାଚନରେ ଆପଣଙ୍କର ସିଧାସଳଖ ଲଢେଇ ହେଇଥିଲା ଡାକ୍ତର ଦାମୋଦର ରାଉତ ସହିତ। ଦାମୋଦର ରାଉତଙ୍କୁ ଯେତେବେଳେ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଛି ବା ବିଦା ହେଇସାରିଛନ୍ତି, ଆପଣ ଭାବୁଛନ୍ତି କି ପାରାଦୀପରେ କଂଗ୍ରେସକୁ ଫାଇଦା ଦେବ ନା ବିଜେପିକୁ ଫାଇଦା ଦେବ? ଦାମ ବାବୁଙ୍କୁ ଆଜ୍ଞା ଯଦି ବିଜୁ ଜନତା ଦଳ ବିଦାୟ ନ କରିଥାନ୍ତେ ବି ତାହେଲେ ବି କଂଗ୍ରେସ ଜିତିଥାନ୍ତା। ଆଚ୍ଛା, ଆଉ ବିଦାୟ କରିଛନ୍ତି, ଅବି ଯଦି ଦାମ ବାବୁ ଛିଡ଼ା ହୁଅନ୍ତି ବୋଲି କହୁଛନ୍ତି, ଏଇଟା ହଉଛନ୍ତି ଇଏ ଆଜ୍ଞା ଜଗନ୍ନାଥଙ୍କର ଲୀଳା ଖେଳ ହଉଛି। ଆଚ୍ଛା, ମୁଁ କିଛି ଦିନ ତଳେ ଆପଣଙ୍କୁ କହିଥିଲି ଯେ ତାଙ୍କର ଯଦି ଦମ ଅଛି ସିଏ ଆମ ସହିତ ଛିଡ଼ା ହୁଅନ୍ତୁ ଇଣ୍ଡିପେଣ୍ଡେଣ୍ଟ। ଆଜି ସେଇ ପରିସ୍ଥିତି ଆସି ଛିଡ଼ା ହେଇଛି ଏବଂ ସିଏ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଏଥର ଛିଡ଼ା ହେବେ ସିଏ ତାଙ୍କର ସିକ୍ୟୁରିଟି ବଞ୍ଚେଇ ପାରିବେ କି ନାହିଁ ସନ୍ଦେହ। ଠିକ ଅଛି, ଠିକ ଅଛି। ଦାମ ବିବାଦକୁ ବିଜୁ ଜନତା ଦଳ କେମିତି ପରିଚାଳନା କରିବ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଦାମବାବୁଙ୍କୁ ଛନ୍ଦିବାକୁ ସରକାରଙ୍କ କିଛି କାଉଣ୍ଟର ଅଭିଯାନ ବି ହୋଇପାରେ। ଦେଖନ୍ତୁ, ଦାମବାବୁ ଯୋଉ କଥା ଆଜି କହୁଛନ୍ତି ଗୋଟେ ରାଜନୈତିକ ସୁବିଧାବାଦିତା ବା ପଲିଟିକାଲ ଅପରଚ୍ୟୁନିଟିଜମ୍। କୁଆଡେ ଥିଲେ ସେ, କୋଉ କୋଉ କଥା ମୁଁ ଆପଣଙ୍କୁ କହୁଛି, ତାଙ୍କୁ ସଫିସିଏଣ୍ଟ ବିଭିନ୍ନ ସମୟରେ ତାଙ୍କୁ କୁହାଯାଇଛି। କାଲି ପ୍ରତିକ୍ରିୟା କହିଲେ ମନ୍ତ୍ରୀ ଥିଲେ ଯେହେତୁ ଗୋପନୀୟତାର ଶପଥ ପାଠ କରାଇଥିଲେ ତେଣୁ ସେଥିପାଇଁ ସେ କହିପାରୁନଥିଲେ। ଶୁଣନ୍ତୁ ଆଜ୍ଞା, ଯିଏ ମନ୍ତ୍ରୀ ରହିବେ ସେ ଯୋଉ ଯୋଉ କଥା କହୁଛନ୍ତି ସିଏ କିଏ କହୁଛନ୍ତି ଆଜ୍ଞା, ଯୋଉ ଅଫିସରଙ୍କୁ ସେ ନିଲମ୍ବିତ କରିଥିଲେ ପୁଣି ସେଇ ଅଫିସରଙ୍କୁ ଦସ୍ତଖତ କରିକି ନିଜ ଫାଇଲରେ ଦସ୍ତଖତ କରିକି ପୁଣି ନେଲେ। ତେଣୁ କଥା ହଉଛି ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଆସୁଛି, ସିଏ ଯୋଉ ଆଙ୍ଗୁଠି ଦେଖାଉଛନ୍ତି ସବୁଗୁଡାକ ତାଙ୍କ ଆଡକୁ ଆସୁଛି, ସବୁ ଜିନିଷ ଗୁଡାକ ତାଙ୍କ ଆଡକୁ ବୁମେରାଙ୍ଗ ହେଇକି ଆସୁଛି। କଥା ହଉଛି ଦଳ ଭିତରେ ତାଙ୍କ ଭଳି ଜଣେ ବରିଷ୍ଠ ନେତା ନିଶ୍ଚିତ ଭାବରେ ଯୋଉ ଯୁବପିଢ଼ି ଆସୁଛନ୍ତି ସିଏ ଅନୁଶାସନ କୋଉଠୁ ଶିଖିବେ, ଶୃଙ୍ଖଳା କୋଉଠୁ ଶିଖିବେ? ପାର୍ଟି ଫୋରମରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗଣତାନ୍ତ୍ରିକ, ଆମେ ତ ଜାଣିଛୁ ପାର୍ଟି ଫୋରମରେ, ମୁଁ ବୁଝିପାରେନି ଦାମବାବୁ କ'ଣ ଗୋଟେ କନ୍ସ୍ପିରେସି କରିକି ଜାଣିକି କହୁନଥିଲେ ଦଳର ସଭାପତି ବା ପାର୍ଟି ଫୋରମରେ ଆଲୋଚନା କରୁନଥିଲେ, କାହିଁକି ସେ ସିଧାସଳଖ ମିଡିଆକୁ ଯାଇକି ସବୁଦିନ ଯେଠି ବାପି ବାବୁ ଯେମିତି କହୁଛନ୍ତି ପ୍ରତ୍ୟେକ ଦିନ ବିଭିନ୍ନ କଥା କହୁଛନ୍ତି? ପାର୍ଟିରେ ଗଣତନ୍ତ୍ର, ପାର୍ଟିରେ ଗଣତନ୍ତ୍ର ନାହିଁ। ଯଦି ଗଣତନ୍ତ୍ର ପାର୍ଟିରେ ନାହିଁ ତାହେଲେ କ'ଣ ଏଠି ରାଜତନ୍ତ୍ର ଚାଲିଥିଲା? ତାହେଲେ ସିଏ ଉପସଭାପତି କେମିତି ହେଲେ? ଯଦି ଗଣତନ୍ତ୍ର ନାହିଁ ସେ ଉପସଭାପତି କେମିତି ହେଲେ? ଯଦି ଗଣତନ୍ତ୍ର ନାହିଁ କେବଳ କାଗଜ କଲମ, ମହାସଚିବ କେମିତି? ଉପସଭାପତି କେବଳ କାଗଜ କଲମ। ଆଜ୍ଞା ଦାମବାବୁ, ଏ କଥା ଆପଣଙ୍କୁ ମୁଁ କହିବି, ଟିକେ ଦୟାକରିକି ବିଜୁ ଜନତା ଦଳ ମିଟିଂ ଗୁଡା ଟିକେ ଦେଖନ୍ତୁ। ସିଏ ଉଣେଇଶ ନିର୍ବାଚନ ପାଇଁ ଦାମବାବୁ କିଛି ଅଡୁଆ ସୃଷ୍ଟି କରିପାରିବେ କି? ଦାମବାବୁଙ୍କର କୌଣସି ପ୍ରକାରର କୌଣସି ବି ପ୍ରଭାବ ପଡିବ ନାହିଁ ଏବଂ ସେ ଯୋଉ ଯୋଉ କଥା ଗୁଡାକ କହୁଛନ୍ତି, ଯୋଉ ଯୋଉ କଥା କହୁଛନ୍ତି ଏବଂ ଯୋଉଭଳି ଭାବରେ ଶୃଙ୍ଖଳା ଭଙ୍ଗ କରୁଛନ୍ତି କ୍ରମାଗତ ଭାବରେ, ଆଜି ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଆକ୍ରସ୍ ଦ ଷ୍ଟେଟ୍, ସାରା ରାଜ୍ୟରେ ସମସ୍ତେ ଠିକ ନିଷ୍ପତ୍ତି। ଆପଣ ଭାବୁଛନ୍ତି କି ଦାମବାବୁଙ୍କ ଭଳି ଜଣେ ରାଜ୍ୟ ରାଜନୀତିରେ ଗୋଟେ ଅଭିଜ୍ଞ ନେତା, ଯେତେବେଳେ ସେ ଏତେ ଦିନ ଧରି ଗୋଟେ ଦଳରେ ଥିଲେ, ମନ୍ତ୍ରୀ ଥିଲେ ଏବଂ ସେ ଯୋଉଭଳି ଭାବରେ ବର୍ତ୍ତମାନ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଉଦ୍ୟମ ଆରମ୍ଭ କରୁଛନ୍ତି ବା କରୁଛନ୍ତି, ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଳ୍ପ ଦିନ ଅଛି କିଛି ପ୍ରଭାବ ପଡିବ ରାଜ୍ୟ ରାଜନୀତିରେ? ଦେଖନ୍ତୁ, ଦାମବାବୁଙ୍କର ବହିଷ୍କାରରେ କିମ୍ବା ଦାମବାବୁ କ'ଣ କରିବେ ସେ ବିଷୟ ମୋର ବିଷୟ ନୁହଁ। କଥା ହଉଛି ଆଜି ବିଷୟ ହଉଛି ଓଡିଶାବାସୀ, ଏଇଟା ସେଇ ଦୁର୍ନୀତି କଥା ମୁଁ କହୁଛି। ୟା ପୂର୍ବରୁ ମଧ୍ୟ ତାର କିଛି ପ୍ରଭାବ ପଡିବ କି ଭାବୁଛନ୍ତି ଆପଣ? ପ୍ରଭାବ ପଡିବା ନ ପଡିବା ଏ କଥା ତ ଆସୁଛି ନା, ଗୋଟେ ମିନିଟ ତ ସମୟ ଦେଲେ। ମୋର କହିବା କଥା, ୟା ପୂର୍ବରୁ ମଧ୍ୟ ବିଭିନ୍ନ କାରଣ କରିକି ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ, ୟା ପୂର୍ବ ଟର୍ମରେ ମଧ୍ୟ ତାଙ୍କୁ ପାର୍ଟିରୁ ବହିଷ୍କାର କରିଥିଲେ, ତାଙ୍କୁ ପୁଣି କେମିତି ପାର୍ଟିରେ ନେଲେ ଯଦି ସେ ଏକଦମ ଖରାପ ଲୋକ, ପୁଣି ତାଙ୍କୁ ନେଇକି ମନ୍ତ୍ରୀ ପଦ କେମିତି ନେଲେ ଏବଂ ମନ୍ତ୍ରୀ ପଦ ଦେଲା ପରେ ସେ ଆଜି ଯୋଉ କଥା ଉଠାଉଛନ୍ତି ତାର ଉତ୍ତର ତ ଦିଅନ୍ତୁ। ଓଡିଶାବାସୀ ଆଜି ଅପେକ୍ଷା କରିଛନ୍ତି, 800 କୋଟି ଟଙ୍କାର ଯୋଉ ସମବାୟ ବିଭାଗରେ ଦୁର୍ନୀତି ହେଇଛି ତାର ଉତ୍ତର ଦିଅନ୍ତୁ। ଯୋଉ ତୁଷାର ପଣ୍ଡା ଆସିଛନ୍ତି, ତୁଷାର ପଣ୍ଡା ସେ ବାବଦରେ ବିଭାଗୀୟ ମନ୍ତ୍ରୀ କହିସାରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଯୋଉ ଅଭିଯୋଗ କରିଛନ୍ତି ସେ ଅଭିତ୍ତିହୀନ ଅଭିଯୋଗ। ଆପଣ ତାର ପ୍ରଭାବ କିଛି ପଡିବ କି? ମୁଁ ସେଇ କଥା କହୁଛି, ତାର କିଛି ପ୍ରଭାବ ପଡିବ। ଆଚ୍ଛା, ବିଧାନସଭାରେ ଏକଥା ବି ସ୍ୱୀକାର କରିଛନ୍ତି, କ'ଣ ପ୍ରଭାବ ପଡିବ, ତାର ପ୍ରଭାବ କ'ଣ ପଡିବ, ଆପଣ କ'ଣ ଭାବୁଛନ୍ତି ତାର ପ୍ରଭାବ ପଡିବ? ଓଡିଶାବାସୀ 19 ନିର୍ବାଚନରେ ନିଶ୍ଚିତ ଭାବରେ ୟାର ଜବାବ ଦେବେ, ବାଲାଟରେ ଦେବେ, ୟାଙ୍କୁ ଉଚିତ ଜବାବ ଦେଇକରି ଏ ଦୁର୍ନୀତିଗ୍ରସ୍ତ ସରକାରକୁ ହଟେଇବା ପାଇଁ ପୁରା ରାସ୍ତା ଦେଖେଇବେ। ଭାରତୀୟ ଜନତା ପାର୍ଟି ଯଦି ଏତେ ଗୁଡାକ ସବୁ କଥା ଜାଣିଛି, ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କ'ଣ ଶୋଇକି ରହିଥିଲା? ଦାମବାବୁଙ୍କ ଗୋଳିଆ ପାଣିରେ ସେ ବର୍ତ୍ତମାନ ସେଠି ମାନେ ମାଛ ଧରିବାକୁ ଚେଷ୍ଟା କରୁଛନ୍ତି? ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସେ ପ୍ରକାର ଦୁର୍ନୀତି ବିରୁଦ୍ଧରେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛି, ଗତକାଲି ମଧ୍ୟ ସମବାୟ ଆନ୍ଦୋଳନ କରିଛି, ସମବାୟ ବିଭାଗରେ ଦୁର୍ନୀତି ହେଇଛି ବୋଲି। ୟା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ତୁଷାର ପଣ୍ଡାଙ୍କୁ ବାରମ୍ବାର କାହିଁକି
ଯେତେବେଳେ କଂଗ୍ରେସର ଯିଏ ସଭାପତି ଅଛନ୍ତି ପିସିସି ସଭାପତି ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ସେ ଗୋଟେ କଥା କହିଥିଲେ ଯେହେତୁ ଦାମବାବୁ ବିଜୁ ଜନତା ଦଳରେ ଥିଲେ ତାଙ୍କୁ ବହିଷ୍କାର କରାଗଲା ରଖାଗଲା ଯାହା କରାଗଲା ସେଟା ତାଙ୍କର ଦଳୀୟ ବ୍ୟାପାର କିନ୍ତୁ ଏକଥା ମଧ୍ୟ ସେ କହିଥିଲେ ଯେ ଦାମବାବୁ ଯେଉଁ ପ୍ରଶ୍ନ ସବୁ ଉଠାଇଛନ୍ତି ଯେଉଁ ଦୁର୍ନୀତି କଥା ଆଣିଛନ୍ତି ସେ ବାବଦରେ ରାଜ୍ୟ ସରକାର ସ୍ୱଷ୍ଟ କରିବା ଦରକାର ଯେ ନାଇଁ ଏସବୁ ସତ ନୁହଁ ଏସବୁ ମିଛ ଯାହା ସଭାପତି କହିଛନ୍ତି ତା ଦ୍ୱାରା ଆମେ ଏକମତ କାହିଁକି କିନ୍ତୁ ତା ଦ୍ୱାରା ଗୋଟେ କଥା ଆସୁଛି ଯେ ଏତେ ଦିନ ପରେ ସେ କାହିଁ ଉଠେଇଲେ ଯଦି ଉଠେଇଛନ୍ତି ଏବଂ ଦୁର୍ନୀତି ହେଇଛି ତାହେଲେ ସେଟା ରାଜ୍ୟ ସରକାର ତାର ସ୍ପଷ୍ଟୀକରଣ ଦେବା ଦରକାର କିନ୍ତୁ ଦାମବାବୁ ଯୋଉ ଏତେ କଥା ଗପୁଛନ୍ତି ସିଏ ନିଜେ କେତେ ସ୍ୱଚ୍ଛ ଆଚ୍ଛା ସେଇଟା ବି ଟିକେ ଜାଣିବା ଦରକାର ନା ଆଜି ଇଫ୍କୋ ପ୍ଲାଣ୍ଟ ଆମର ପାରାଦୀପରେ ଚାଲିଛି ଗତ 10 ବର୍ଷ ହେଲା ସେମାନେ ଗୋଟେ ଦାମବାବୁଙ୍କ ପୁଅ ଗୋଟେ ଟ୍ରାନ୍ସପୋର୍ଟିଂ କାମ ସେଠି କରୁଛନ୍ତି ଟ୍ରାନ୍ସପୋର୍ଟିଂ କାମ କ'ଣ ଗାଡ଼ି ଇଫ୍କୋର ଡ୍ରାଇଭର ହେଲ୍ପର ଇଫ୍କୋ ଦରମା ଦେଉଛି ସୁପରଭାଇଜର ଇଫ୍କୋ ଦରମା ଦେଉଛି ଦାମବାବୁଙ୍କ ପୁଅ କେତେବେଳେ ଯାଆନ୍ତି ନାହିଁ ସେଠି ସିଏ ଦୁଇଟା ଲୋକ ରଖିଦେଇଛନ୍ତି ସିଏ ଗାଡ଼ି ଯିବା ଆସିବା କରେ ସେଠି ମୋର ଟ୍ରେଡ୍ ୟୁନିୟନ୍ ଅଛି ବୋଲି ମୁଁ ଆପଣଙ୍କୁ କହିପାରୁଛି ମାସକୁ 20 ଲକ୍ଷ ଟଙ୍କା ସିଏ ପାଆନ୍ତି ଆପଣ ରେକର୍ଡ ଦେଖିପାରିବେ ଯାହା ମୁଁ କହୁଛି ଇଟ୍ ଇଜ୍ ଅନ୍ ରେକର୍ଡ ଏବଂ କେବେଠୁ ସିଏ କାମ ପାଇଛନ୍ତି କେତେ ଦିନ ହେଲା କାମ କରୁଛନ୍ତି କେତେ ଲାଭ କରୁଛନ୍ତି ଏଭ୍ରିଥିଙ୍ଗ ଇଜ୍ ଅନ୍ ରେକର୍ଡ ତାହେଲେ ଦାମବାବୁ ଆଜି କହୁଛନ୍ତି ମୁଁ ସ୍ୱଚ୍ଛ ତାଙ୍କ ପୁଅ ଅଡି ଗାଡ଼ି ଚଢୁଛନ୍ତି ଆଜି ଗୋଟେ ୱାର୍ଡ ଅଛି ଖାଲି ଗୋଟେ ଏକ୍ସାମ୍ପଲ ଦେବି ପାରାଦୀପ ସହରରେ 21 ମଦ ଦୋକାନ ଦାମବାବୁ ଦେଇଛନ୍ତି 21 ମଦ ଦୋକାନ ନେହେରୁ ବଙ୍ଗଳା ବୋଲି ଗୋଟେ ୱାର୍ଡ ଅଛି 1 ନମ୍ବର ୱାର୍ଡ ପାରାଦୀପର ଯୋଉଠି ନେହେରୁ ଆମର ପଣ୍ଡିତ ନେହେରୁ ଯୋଉଠି ଫାଉଣ୍ଡେସନ ସ୍ଟୋନ୍ ଦେଇଥିଲେ ଗୋଟାଏ ମିନିଟ୍ ମୁଁ କହୁଛି ସେଠି 600 ଭୋଟ୍ କିନ୍ତୁ ସେଠି 3 ମଦ ଦୋକାନ 2 ଫରେନ୍ ଲିକର ଏବଂ ଗୋଟାଏ ହେଉଛି ଆପଣଙ୍କର ଦେଶୀ ଦାମବାବୁ ଆକୁ ଦେଇଛନ୍ତି କାହିଁ ନା 10 ଲକ୍ଷ ଲେଖା ପାଇଛନ୍ତି ଆଜି 21 ଦାମବାବୁ ଯଦି ଏତେ ସ୍ୱଚ୍ଛ ଗୋଟାଏ ସହରରେ 21 ମଦ ଦୋକାନ ଲାଇସେନ୍ସ ଦେଇ 2 କୋଟି 10 ଲକ୍ଷ ଟଙ୍କା ନେଇଛନ୍ତି ନିର୍ବାଚନ ଆଉ କମ୍ ଦିନ ରହିଲା ସାଧାରଣ ନିର୍ବାଚନ ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି ସେ ବିଜୁ ଜନ ଚର୍ଚ୍ଚା ହେଉଛି ଯେ ଯେଉଁମାନେ ଆଗାମୀ ଦିନରେ ବିଜୁ ଅନୁଗତ ଥିଲେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି ସେମାନେ ହୁଏତ ଏକାଠି ହେଇପାରନ୍ତି ଗୋଟିଏ ମଞ୍ଚରେ ଆପଣଙ୍କୁ ଲାଗୁଛି କି ଯଦି ସେମାନେ ଏକାଠି ହେବେ ଗୋଟେ କିଛି ପ୍ରଭାବ ପଡିବ ଆଗାମୀ ନିର୍ବାଚନରେ ମତେ ଆଜ୍ଞା ଲାଗୁନି ଅନ୍ୟ କୋଉ ନେତାଙ୍କ କଥା ମୁଁ କହିବି ନାହିଁ କିନ୍ତୁ ଦାମବାବୁଙ୍କ କଥା ମୁଁ କହିବି ଯେ ଦାମବାବୁଙ୍କୁ ମୁଁ ସ୍ୱାଗତ କରୁଛି ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହୁଅନ୍ତୁ କି ଆଉ କୋଉ ଦଳରୁ ଛିଡ଼ା ହୁଅନ୍ତୁ କି କ'ଣ କରନ୍ତୁ ସେ ନିଜର ପ୍ରଭାବ ଏବଂ ନିଜର ପପୁଲାରିଟି କେତେ ପାରାଦୀପ ସହରରେ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ସେ ଥରେ ନିଜେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ ଜାଣିଯିବେ ଠିକ ଅଛି ତେଜସ୍ ରାଉ ସେ ସମାନ ପ୍ରଶ୍ନ ରହିବ ଆପଣଙ୍କ ପାଇଁ କିଛି ପ୍ରଭାବ ପଡ଼ିବ ଯଦି ବିଜୁ ଅନୁଗତ ମାନେ ଏକାଠି ହେବେ ବିଜୁ ଅନୁଗତ ମାନେ ଏକାଠି ହୁଅନ୍ତୁ କି ନ ହୁଅନ୍ତୁ ନା ବିଜୁ ଜନତା ଉପରେ ଦଳ ଉପରେ କିଛି ପ୍ରଭାବ ପଡିବ ନା ଆଗାମୀ ନିର୍ବାଚନ ଉପରେ କିଛି ପ୍ରଭାବ ପଡିବ ନା ଓଡ଼ିଶା ରାଜନୀତି ଉପରେ କିଛି ପ୍ରଭାବ ପଡିବ ବରଂ ଆଜି ଏ କଥା ତଦନ୍ତ ହଉ ଟିଟୋ ଲିଙ୍କରେ ଦାମବାବୁ ଅଛନ୍ତି କି ନାହିଁ ଜାତିଆଣ ମନ୍ତବ୍ୟ କାହିଁକି ସରକାର ତଦନ୍ତ କରୁଛି ଲୋକମାନେ ହଜାର ହଜାର ସଂଖ୍ୟାରେ ଜଗତସିଂହପୁର ଲୋକ ଆସି କହିଲେ ଯେ ସିଧାସଳଖ ମିଡିଆରେ ଜଣେ ନେତା ଜଣେ ବିଧାୟକ କିଭଳି ଭାବରେ ଖୋଲାଖୋଲି କହୁଛନ୍ତି ଆଜ୍ଞା ମୋ ଲୋକ ଟିଟୋ ସହିତ ନାହାନ୍ତି ସେ କଥା